सीधासलख डगर जावा सेठार संजय निरवच्छिन्न भाव में खबर और भिजुआल देखते कि प्रस्तुति चलती संजय जदि कह जोठार अच्छी सेठार वर्तमान विंड स्पीड कि रही वर्षा सेठार आरंभ हो गला कि संजय देखु विकास देखु वर्तमान डगरा बेलाभूमि जो समुद्र रही वर्तमान पखापाखि 4-5 फुट उच्चतार जुआर उठा सहित तो पवन रेग वृद्धि पाई तुहा तुहा वर्षा जारी रही आम जदि कह वर्तमान पवन जो छटका पवन कथा कहला वर्तमान से पवन आमको अनुभूत हो हठात कि 50-60 किलोमीटर बेगरे पवन आसुची पुणी कमी जाउची तापर पुणी ताहा वृद्धि पाइकी पाखापाखी 100 किलोमीटर पर्यंत ए जो पवन रो बेग धरुची किंतु आ गोटे कथा कहिबा विकास जो वर्तमान आ गोटे भिजुआल जो आम पाखरे आसिकी पहुंचीची जदि आपण ताहा पारिबे स्क्रीन रे देखै पारिबे जो जळेश्वर जळेश्वर ब्लॉक जो रहिची चमारी गां रे चमारी पंचायत रे जो गोटे अभावनीय घटना पूर्वरु आपण जो कहथले कि लोक करोना एवं महाविपत्ति जो बात्या सहित ताहा वर्तमान मुझे कहीपरि वर्तमान लोक मैंने बात्या एवं कोरोना सहित संघर्ष नुह लोक मैंने वर्तमान सरकार सहित संघर्ष करण लोक मान तो सचेतन अच्छा कितु जी भित्तिमि जोगाई देवा कथा सरकार से विफल हो कारण आम यही कथा कहवाई बाध्य हो कारण देखो ये जो भिजुआल बर्तमान स्पष्ट करुच्ची लोक मैंने सचेतन हो जो जो स्थान को आसुंच से स्थान में बर्तमान सरकार पक्षर कौन तक सुविधा सुजोग दि जापना और लोक शेष में बाध्य कौन से उत्तेजना से सृष्टि कर देखिपे चित्र जो चित्र जलेश्वर आसी पहुंची जलेश्वर जिला जलेश्वर ब्लॉक जो चमरी गाँ रही भंडारीपल्ली जो गाँ रही गाँव में विभूति भूषण जो मध्य इंग्राजी विद्यालय रही विद्यालय को एक अस्थायी जो बात्या आश्रयस्थल भाव सरकार घोषणा करते देखु किद पूर्व राज्य सरकार कथा कहतु और जिला प्रशासन कथा कहतु बारंबार विभिन्न प्रकार वीडियो कॉन्फ्रेंसिंग माध्यम रे जो विभिन्न अधिकारी को सजाग करिबा एवं जो बात्या समय रे अधिकारी मानको सजाग करिबा कथा कुहा जाउतला किंतु ताहा आज आम स्पष्ट होई छी से कोठी ना कोठी हा विफल होई छी कारण यदि प्रशासन यदि ए बात्या को नै कि सफल करि परथान ताले ये चित्र तो आसी पर ना थांता आज ये जो चित्र स्पष्ट कर दे छी राज्य सरकार एवं तथा बालेश्वर जिला प्रशासन कोठी ना कोठी बात्या मुकाबला करिवार विफल होई छी एवं स्थानीय लोक जो लोक माने निजे अंटा भिड़ी चंती एवं जो निरापद स्थान को जीवाई चाहती सेठी लोक से सरकार आवश्यक पड़ी कितु सरकार सेठार साय नक घंटा घंटा समय से जो अस्थायी क्यांप को ताला पकई रखुंट ना ये जनप्रतिनिधि मैंने पहुँचुंट ना से अधिकारी मैंने पहुँचुंट ना विडीओ पहुँचुंट बाध्य होकर लोक उत्तेजना सृष्टि कर आक्रामक पंथा आकणाऊँचे पर जितेबाला विडीओ को पचरा जा विषय जो जलेश्वर गोष्ठी उन्नयन अधिकारी को यह विषय पचरा जा गोष्ठी उन्नयन अधिकारी आमको प्रति उत्तर दौरान कि आम सब कथ समाधान करदे एवं लोक मैंने सुरक्षित भाव में अच्छा कितु तेज प्रश्न उठू जदि लोक मैंने तरफ जदि आसुंच जो अस्थायी कैंप को आसुच्चे प्रशासन यहाँ पर दृष्टि देवार आवश्यकता रही प्रशासन कौटी ना कौटी ये सब बात्या मुकबिला करें विफल होपर विकास निहाती भाव में संजय जहाँ आप अपडेट दौले प्रशासन उपर बड़ प्रश्न जी बात्या सहित मुकबिला करने कथा कहुची जदि प्रत्येक जीवन मूल्यवान तेज लोक मिभली थैथान करगला नहीं किभली स्थानातर कर गला नहीं संजय आउ गोटे अपडेट नाक चाहिए जदि एसआरसी गोटे तथ्य देते लक्ष्य उपर लोक स्थानातर कर बर्तमान पर्यंत समस्त लोक स्थानातर करा अनेक लोक बस्ती कि तलिया अंचल रही जाइंट संजय आज्ञा विकास जो जिला प्रशासन पक्षर जो गोटे डाटा जारी करा जे तांकर लक्ष्य थिला आज सुधा आज संध्या सुधा से 180,000 लोक स्थानांतरण करेंगे सुरक्षित स्थान को किंतु वर्तमान सुधा जहाँ आम पाखे रही 37,000 पाखापाखी किसी लोक स्थानांतरण करूँ आउ गोटे कथा हूँ जदि लोक मत मात्रा स्थानांतरण कर सुरक्षित जगह को तेरे सुरक्षित बासस्थान कहीं या राज्य सरकार तो बारंबार डिंगुरा पिटुचार विभिन्न प्रकार प्रचार प्रसार सीमित रही जाऊँच समस्त गरीब जो
ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ବିଭିନ୍ନ ବାସସ୍ଥାନ ଯେଉଁ ପକ୍କା ଘର ତିଆରି କରୁଛନ୍ତି ଏବଂ ତାଙ୍କର ନାରା ରହିଛି ମୁଣ୍ଡ ଉପରେ ଛାତ ଘର, ଝଡ଼ ବାତ୍ୟାକୁ ନାହିଁ ଡର। ତେବେ ଯଦି ଝଡ଼ ବାତ୍ୟାକୁ ଡର ନାହିଁ ତାହେଲେ କାହିଁକି ପ୍ରଶାସନ ବାଧ୍ୟ ହେଉଛି ଏଭଳି ପନ୍ଥା ଆପଣାଇବାକୁ? ପ୍ରତ୍ୟେକଟି ସମୟରେ ଯେଉଁ ଚିରାଚରିତ ଆମର ଯେଉଁ ଓଡ଼ିଶାବାସୀଙ୍କର ବନ୍ୟା ସହିତ ଯେଉଁଭଳି ଚିରାଚରିତ ସାମଞ୍ଜସ୍ୟ ଅଛି, ପ୍ରତ୍ୟେକ ବର୍ଷରେ ବନ୍ୟା ଆସୁଛି କିନ୍ତୁ ସରକାର ଏସବୁ ଜାଣିବା ପରେ ମଧ୍ୟ ସେହି ପୁରୁଣା ପ୍ରୋସେସ୍ ଆପଣାଉଛି। ବର୍ଷା ଆସିଲେ ବା ବାତ୍ୟା ଆସିଲେ ଆପଣ ସ୍ଥାନାନ୍ତରଣ କରିବେ ଏବଂ ସେଠି ପହଞ୍ଚାଇବା ଏବଂ ବର୍ତ୍ତମାନ ଯେଉଁ କୋଭିଡ୍ ସଂକ୍ରମଣ ଲାଗିଛି ଏବଂ ଦୁଇ ଦୁଇଟି ମହାମାରୀ ସହିତ ଲୋକମାନେ ଲଢ଼ୁଛନ୍ତି କିନ୍ତୁ ପ୍ରଶାସନ ଏସବୁ ବାତ୍ୟା ସରିଗଲା ପରେ ଏସବୁକୁ ଦୃଷ୍ଟି ଦିଅନ୍ତି ନାହିଁ, ସବୁ ଭୁଲି ଯାଆନ୍ତି ଏବଂ ତାପରେ ପୁଣି ବାତ୍ୟା ଆସିଲେ ପୁଣି ଏଇ କଥା ମନେ ପଡ଼େ। ତେବେ ରାଜ୍ୟ ସରକାର କେଉଁଠି ଯେଉଁ ଏଇ ଯେଉଁ ବାତ୍ୟାକୁ ପରିଚାଳନା କରିବାରେ ବିଫଳ ହୋଇଥିବା ଆମେ କହିପାରିବା ଏବଂ ବାକି ରହିଲା ଜିଲ୍ଲା ପ୍ରଶାସନ କଥା। ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଯେଉଁ ଜିଲ୍ଲାପାଳ ରହିଛନ୍ତି ସେ ବାରମ୍ବାର ବିଭିନ୍ନ ବ୍ଲକକୁ ଗସ୍ତ କରିକି ବିଭିନ୍ନ ଦିଗରେ ସେ ଅନୁଧ୍ୟାନ କରୁଥିଲେ କିନ୍ତୁ ଆଜି ତ ଆମେ ସେହି ତାଙ୍କ ଅନୁଧ୍ୟାନର ଫଳସ୍ୱରୂପ ପାଇଲୁ ଯେ ଜଳେଶ୍ୱର ସାଧାରଣ ଲୋକ ଯାଇ ଅସ୍ଥାୟୀ କ୍ୟାମ୍ପରେ ଉତ୍ତେଜନା ସୃଷ୍ଟି କରୁଛନ୍ତି, ତାଙ୍କୁ ଯିବା ପାଇଁ ଦିଆ ସଞ୍ଜୟ ସେହି ପ୍ରସଙ୍ଗ ଉପରକୁ ଆସିବା ଯେ ଯାହା ତଥ୍ୟ ଆସୁଛି ଯେ ସେଠାକୁ ଡକାଗଲା ପ୍ରଶାସନ ପକ୍ଷରୁ ଏବଂ ବାତ୍ୟା ଆଶ୍ରୟସ୍ଥଳେ ଜାଗା ନାହିଁ, ଲୋକମାନେ ରହିବେ କେଉଁଠି? କ'ଣ ଅପଡେଟ୍ ରହିଛି, ଲୋକମାନଙ୍କୁ କେମିତି ଡକାଗଲା ସେଠାକୁ ଏବଂ ଜାଗା ନେଇକି କେମିତି ବିବାଦ ଆରମ୍ଭ ହେଲା? ସଞ୍ଜୟ ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଥିଲା ଯେ ସେ ଲୋକମାନେ ସାଧାରଣ ଯେଉଁ ଲୋକମାନେ ନିଜକୁ ସୁରକ୍ଷିତ ଘରେ ମଣୁନଉଥିଲେ କାରଣ ତାଙ୍କ ଘରେ ଚାଳ ଛପର ଘର ଥିଲା, ସେଥିପାଇଁ ସେ ବାଧ୍ୟ ହୋଇକି ଯେଉଁ ଅସ୍ଥାୟୀ କ୍ୟାମ୍ପ ଥିଲା, ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହୋଇଥିଲା ବିଭୂତିଭୂଷଣ ମଧ୍ୟ ଇଂରାଜୀ ବିଦ୍ୟାଳୟ ଯେଉଁଠି ସରକାର ତାକୁ ଘୋଷଣା କରିଥିଲେ, ସେ ସେଠି ପାଖାପାଖି ସନ୍ଧ୍ୟା 4 ପାଖରୁ ଆରମ୍ଭ କରି ରାତି 7 ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ କେବେ ସେ ଅସ୍ଥାୟୀ କ୍ୟାମ୍ପର ତାଲା ଖୋଲିବ କିନ୍ତୁ ପ୍ରଶାସନିକ ଅଧିକାରୀ କାହାରି ସେଠି ଦେଖାନଥିଲା କି ଜନପ୍ରତିନିଧି କାହାରି ବି ଦେଖା ନଥିଲା। ବାଧ୍ୟ ହୋଇ ଲୋକେ ସରପଞ୍ଚକୁ ଫୋନ୍ କରିଥିଲେ, ସରପଞ୍ଚ ସେଠାରେ ଆସି ପହଞ୍ଚିଥିଲେ ଏବଂ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସେଠାରେ ଆସି ପହଞ୍ଚିଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଏ ବାବଦରେ ଯେତେବେଳେ ଆମେ ପଚାରିଥିଲୁ କି ଆପଣ ତ ସାର୍ ଆପଣଙ୍କୁ ତ ଦାୟିତ୍ୱ ଦିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ କାହିଁକି ଏଠାରେ ପହଞ୍ଚୁନଥିଲେ? ଆପଣଙ୍କ ଟିଭି କିମ୍ବା ମୋବାଇଲ୍ ସ୍କ୍ରିନ୍ରେ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ବିବାଦ ରହିଛି, ଲୋକମାନଙ୍କୁ ଡକାଯାଇଛି କିନ୍ତୁ ସେଠାରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ସେମାନେ ଏତେ ସଂଖ୍ୟାରେ ଲୋକ କୋଭିଡ୍ ମହାମାରୀ ସମୟ ତା ସହିତ ଏପଟେ ବାତ୍ୟା ସହିତ ମୁକାବିଲା କରାଯାଉଛି, ଲୋକମାନଙ୍କୁ ଡକାଯାଇଛି କିନ୍ତୁ ଏତେ ସଂଖ୍ୟକ ଲୋକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ କିଭଳି ଭାବେ ସେଠାରେ ଉତ୍ତେଜନା ଦେଖାଦେଇଛି। ନିହାତି ଭାବରେ ସଞ୍ଜୟ, ଆମେ ଚିତ୍ର ମଧ୍ୟ ଦେଖିଲୁ, ଲୋକମାନଙ୍କ ରିଆକ୍ସନ ମଧ୍ୟ ଦେଖିଲୁ କିଭଳି ଭାବେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଏତେ ସଂଖ୍ୟାରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇନି, କୌଣସି ବ୍ୟବସ୍ଥା କରାଯାଇ। ସଞ୍ଜୟ କ'ଣ ରହିଛି ଅଧିକ ଅପଡେଟ୍? ଇଏ ବଡ଼ ପ୍ରଶ୍ନ ସଞ୍ଜୟ, ଯେ ପ୍ରଶାସନ କେମିତି ଫେଲ୍ ମାରିଛି, ଲୋକମାନଙ୍କୁ ଠିକ୍ ଭାବେ ସ୍ଥାନାନ୍ତର କରାଯାଇପାରିନାହିଁ। ଦର୍ଶକ ବନ୍ଧୁ ଆପଣ ଦୃଶ୍ୟ ଦେଖୁଥିବେ, ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ପଡ଼ିଛି, ଡକାଯାଇଛି କିନ୍ତୁ ସେଠାରେ କୌଣସି ବ୍ୟବସ୍ଥା କରାଯାଇନି, ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁକି ସେଠାରେ ପହଞ୍ଚିଛନ୍ତି। ଆଉ ଇଏ ସେଇ ଲୋକମାନେ ପହଞ୍ଚିଛନ୍ତି ଯେଉଁମାନେ କଚ୍ଚା ଘରେ ରୁହନ୍ତି, ଯେଉଁମାନଙ୍କୁ ପକ୍କା ଘରର ସ୍ୱପ୍ନ ଦେଖାଇଥିଲେ ସରକାର, ପକ୍କା ଘରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯିବା କଥା କହୁଥିଲେ କିନ୍ତୁ ପକ୍କା ଘର ତ ହେଲାନି, ଯେତେବେଳେ ବାତ୍ୟା ଆସିକି ତାଙ୍କ ସାମ୍ନାରେ ଠିଆ ହେଲାଣି, ଆଉ ମାତ୍ର କେଇ ଘଣ୍ଟାର ସମୟ, 4-5 ଘଣ୍ଟା, ତାପରେ ବାତ୍ୟା ସହିତ ସେମାନେ ମୁହାଁମୁହିଁ ହେବେ, ସବୁଠୁ ଡେଞ୍ଜର ଜୋନ୍ରେ ସେମାନେ ଅଛନ୍ତି। ସଞ୍ଜୟ ରିଆକ୍ସନ୍ ନେବି ଆପଣଙ୍କର, ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଇଏ ଏକ ବଡ଼ ଫେଲିଅର ପ୍ରଶାସନର। ସଞ୍ଜୟ ନିହାତି ଭାବେ ବିକାଶ, କାରଣ ଏହି ଘଟଣାକୁ ନେଇ ସାରା ଜିଲ୍ଲା ପ୍ରଶାସନର ଯେଉଁ ପାରିବା ପଣିବାକୁ ନିଶ୍ଚୟ ପଦାରେ ପକାଇଛି ଆମେ କହିପାରିବା, କାରଣ ଜିଲ୍ଲା ପ୍ରଶାସନ ଦୀର୍ଘ 4-5 ଧରିକି ବାତ୍ୟା ଆସିବାର ଯେଉଁ ସୂଚନା ମିଳିବା ପରେ ବିଭିନ୍ନ ପ୍ରକାର ବୈଠକ କରିଥିଲେ ଏବଂ ବିଭିନ୍ନ ବ୍ଲକକୁ ଗସ୍ତ କରିଥିଲେ ଏବଂ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ମଧ୍ୟ ବୈଠକ କରାଯାଇଥିଲା ଏବଂ ଆପଣ କହିପାରିବେ ଯେଉଁ SRC ମଧ୍ୟ ଆସିକି ସମୀକ୍ଷା କରିଥିଲେ ବାତ୍ୟା ମୁକାବିଲା କିଭଳି କରାଯିବ, କିନ୍ତୁ ଆଜିର ଏହି ଚିତ୍ର ହିଁ ବୟାନ କରୁଛି ଯେ
ବାତ୍ୟାକୁ କିଭଳି ଭାବରେ ମୁକାବିଲା କରୁଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ? ଆପଣ କହିପାରିବେ ଯେଉଁଭଳି ଭାବରେ ସାଧାରଣ ଲୋକ ଯାଇ ଏଠି ସରକାରଙ୍କର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା, କିନ୍ତୁ ସାଧାରଣ ଲୋକ ଯେହେତୁ ସଚେତନ ଅଛନ୍ତି ସେମାନେ ନିଜ ନିଜ ଆଡ଼ୁ ଯାଇ ତାଙ୍କ ଜାଗାରେ ଯେଉଁ ସୁରକ୍ଷିତ ସ୍ଥାନରେ ପହଞ୍ଚୁଛନ୍ତି, କିନ୍ତୁ ଅଥଚ ଏଠି ରାଜ୍ୟ ସରକାର ଯେଉଁ ତାଙ୍କର ଦେଖନ୍ତୁ କିଭଳି ଭାବରେ ପରିଚାଳନା କରିଛନ୍ତି ବାତ୍ୟାକୁ, ତାହା ସାଧାରଣ ଲୋକ ଆଜି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବି ଯେଉଁ ଜିଲ୍ଲା ପ୍ରଶାସନ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ ଏବଂ ଯେଉଁ ବ୍ଲକ ଅଧିକାରୀ ଏ ବାବଦରେ କିଛି କହିବାକୁ ନାରାଜ, କାରଣ ଏଉଠୁ ହିଁ ସ୍ପଷ୍ଟ ହେଉଛି ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବାତ୍ୟା ନିହାତି ଭାବରେ ସଞ୍ଜୟ ଯାହା ଆପଣ ସୂଚନା ଦେଉଥିଲେ କିଭଳି ଭାବେ ଅବ୍ୟବସ୍ଥାର ଚିତ୍ର ଆସିଛି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା, ମୁଁ ଆମର ସହଯୋଗୀମାନଙ୍କୁ କହିବି ସେ ଭିଜୁଆଲ୍କୁ ପୁଣି ଥରେ ଚଲେଇକି ଦେଖିବା ପାଇଁ କିଭଳି ଭାବେ ସେଠାରେ ଲୋକମାନଙ୍କର ଉତ୍ତେଜନା ଆକ୍ରୋଶ ସାମ୍ନାକୁ ଆସିଛି ପ୍ରଶାସନର ବ୍ୟବସ୍ଥାକୁ ନେଇକି। ନା ନା ଭିଡ଼ିଓ ଆସ ତାପରେ ଛାଡ଼ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯିଏ ଭିଡ଼ିଓ ଆସିଲେ ଖୋଲା ହେବ, ଇଏ ଥିଲା ସ୍ଥାନୀୟ ଯିଏ ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ ଯିଏ ପ୍ରଶାସନର ଯିଏ ନେତୃତ୍ୱ ନେଉଛନ୍ତି ନେତା ଅଛନ୍ତି, ସେମାନଙ୍କର କେମିତି କଥାବାର୍ତ୍ତା ଲୋକଙ୍କ ପାଇଁକି କୋଭିଡ଼ ମହାମାରୀର ସମୟ ଏପଟେ ବାତ୍ୟା ସହିତ ମୁକାବିଲା, ଅନେକ ତା ଭିତରୁ ଅସୁସ୍ଥ ମଧ୍ୟ ଅଛନ୍ତି, ଯେମିତି ଆପଣ ଦେଖୁଥିଲେ ଜଣେ ଲୋକ ପାଣି ବୋତଲ ହାତରେ ଧରିଛନ୍ତି ସେଥିରେ ପାଣି ଅଛି କି ନାହିଁ ତାହାର ଦୃଶ୍ୟ ମଧ୍ୟ ଠିକ୍ ଭାବେ ଦେଖା ହେଉଥିବ, ସେମାନେ ରାତିରେ ଖାଇନାହାନ୍ତି ଆସି ପହଞ୍ଚିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ଇଏ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ କହିପାରିବା, କିନ୍ତୁ ସେଠି ତାଲା ପଡ଼ିଛି, ଇଏ ହେଉଛି ସେ ଦୃଶ୍ୟ, ସେ ଲୋକଙ୍କୁ ସେ ଅସୁସ୍ଥ ଥିବା ଜଣାପଡ଼ୁଛି, ଭିଜୁଆଲ୍ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେ ଅସୁସ୍ଥ ଅଛନ୍ତି, ଅନେକ ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି, ଏପଟେ ମୁଣ୍ଡ ଉପରେ ବାତ୍ୟା ସେପଟେ ମହାମାରୀ ସହିତ ଲଢ଼େଇ, କିନ୍ତୁ ଏଠି ଯିଏ ନେତୃତ୍ୱ ନେବା ଅଛନ୍ତି ସ୍ଥାନୀୟ ନେତା ତାଙ୍କର ଜବାବ ହେଲା ଭିଡ଼ିଓ ଆସିଲେ ବ୍ୟବସ୍ଥା କରିବେ। ଇଏ ବର୍ତ୍ତମାନ ବାତ୍ୟା ସହିତ ଲଢ଼େଇ ଯେଉଁ ପ୍ରଶାସନ ଆହ୍ୱାନ ଦେଉଛନ୍ତି ଯେ ବଡ଼ ଲଢ଼େଇ ଚାଲିଛି ବାତ୍ୟା ସହିତ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଇଏ ତାର ଦୃଶ୍ୟ। ପୁଣିଥରେ ଫେରିବା, ସଞ୍ଜୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛି। ସଞ୍ଜୟ, ଯଦି କହିବା ସ୍ଥାନାନ୍ତରର ପ୍ରକ୍ରିୟା ଚାଲିଛି କିନ୍ତୁ ଅବ୍ୟବସ୍ଥାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ପାରାଦୀପରେ ସତରୂପା ଏକ ହୃଦୟ ବିଦାରକ ଚିତ୍ର ଦେଖେଇଲେ, କେମିତି ଗୋଟେ ଗାଡ଼ି ଭିତରେ ଫସି ରହିଛନ୍ତି ଗୋଟେ ପରିବାର, ସେମାନେ ଭୟ କରୁଛନ୍ତି ଯେ ସେ ଜାଣିଛନ୍ତି ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବ ସେଥିପାଇଁ ସେ ଯାଉନାହାନ୍ତି। ଏଠି ଗୋଟେ ଚିତ୍ର ସାମ୍ନାକୁ ଆସିଲା କିଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ କିନ୍ତୁ ସେମାନଙ୍କ ପାଇଁକି କୌଣସି ବ୍ୟବସ୍ଥା କରାଯାଇନି। ସଞ୍ଜୟ, ରିଆକ୍ସନ୍ ନେବି ଆପଣଙ୍କର ଯେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଯେତେବେଳେ ଆଗରୁ ମିଟିଂ କରୁଥିଲେ ବୈଠକ କରୁଥିଲେ କ'ଣ ସବୁ କହିଥିଲେ ଯେ କିଭଳି ବାତ୍ୟା ମୁକାବିଲା ପାଇଁ ବ୍ୟବସ୍ଥା କରାଯିବ? ସଞ୍ଜୟ, ନିହାତି ଭାବେ ସେ ଯେଉଁ ଜିଲ୍ଲାସ୍ତରୀୟ ମିଟିଂ ହୋଇଥିଲା, ଯେଉଁ ରାଜ୍ୟ ଜିଲ୍ଲାପାଳ ଯେଉଁ ରହିଥିଲେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସେ ବାରମ୍ବାର ବ୍ଲକକୁ ସମୀକ୍ଷା ପାଇଁ ଯାଉଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଆମର ଅଛନ୍ତି ତହସିଲଦାର ଏବଂ ବ୍ଲକ ଅଧିକାରୀଙ୍କ ସହିତ ବାରମ୍ବାର ଯୋଗାଯୋଗରେ ରହିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଜନତାକୁ। ସେ ମୁଖ୍ୟତଃ ପାନୀୟ ଜଳ ଏବଂ ଖାଦ୍ୟ କଥା ହିଁ କହିଥିଲେ, ଯେହେତୁ ବର୍ତ୍ତମାନ ବାତ୍ୟା ସମୟରେ ହିଁ ପାନୀୟ ଜଳର ଗୋଟିଏ ଅଭାବ ଦେଖାଦେଇଥାଏ ଏବଂ ଯେହେତୁ ଲୋକମାନେ ଘର ଛାଡ଼ିକି ଆସନ୍ତି ଖାଇବାକୁ ମିଳିନଥାଏ, ସେଥିପାଇଁ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆପଣ ଏଠି ଚିତ୍ର ଦେଖିପାରୁଥିବେ ଖାଦ୍ୟ ପାନୀୟ ଜଳ ତ ଦୂରର କଥା, ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ତା ଭିତରେ ପଶିବାକୁ ମଧ୍ୟ କେତେ ସଂଘର୍ଷ କରୁଛନ୍ତି ଆପଣ ଦେଖିପାରୁଥିବେ। ତେବେ ଜିଲ୍ଲାପାଳ ଯେଉଁ ବିଭିନ୍ନ ବ୍ଲକର ଅଧିକାରୀମାନଙ୍କୁ ତାଙ୍କୁ ବାରମ୍ବାର ତାଗିଦ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ତାହା ଏଠି ପାଣିର ଗାର ପାଲଟିଥିବା ଆପଣ କହିପାରିବେ। କାରଣ ସାଧାରଣ ଜନତା ଯେତେବେଳେ ନିଜ ଆଡ଼ୁ ସଚେତନ ହୋଇ ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ପହଞ୍ଚୁଛନ୍ତି, କିନ୍ତୁ ଯେଉଁଠି
ପ୍ରଶାସନର ଦାୟିତ୍ୱବୋଧତା ରହିଛି ଯେ ସେ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣି ରଖିବା, କିନ୍ତୁ ତାହା ତ ପ୍ରଶାସନ ଦ୍ୱାରା ହୋଇପାରିଲା ନାହିଁ। ଯେ ଅଥଚ ସାଧାରଣ ଲୋକେ ଯେତେବେଳେ ତାଙ୍କ ଆଡ଼ୁ ଆସି ସେହି ସ୍ଥାନରେ ପହଞ୍ଚିଲେ ତାଙ୍କୁ ମଧ୍ୟ ସେଠାକୁ ପୁରାଇ ଦେବାକୁ ଦିଆଯାଉନାହିଁ। ଅଥଚ ଦୀର୍ଘ ସମୟ ଧରି ତାଲା ପଡ଼ିକି ରହୁଛି। ଯେତେବେଳେ ଲୋକମାନେ ଏହାକୁ ପ୍ରତିବାଦ କରୁଛନ୍ତି ସେତେବେଳେ ତାଙ୍କ ଉପରେ ଏଇଭଳି ମନ୍ତବ୍ୟ ଜଣେ ଲୋକପ୍ରତିନିଧି ରଖୁଛନ୍ତି। ବିଡିଓ ଆସିଲେ କୁହାଯିବ, ତାହେଲେ ବିଡିଓ ମହାଶୟ କେଉଁଠି ଅଛନ୍ତି ସେ କଥା ନିହାତି ଜାଣିବା ଆବଶ୍ୟକ। ବାତ୍ୟା ଯେଉଁ ସମୟରେ ଲୋକମାନେ ଜୀବନକୁ ନେଇ ସଂଘର୍ଷ କରୁଛନ୍ତି, କେଉଁଠି ଏକ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ବିକାଶ ଭାବରେ ସଞ୍ଜୟ ଯାହା ଆପଣ ଅପଡେଟ୍ ଦେଉଥିଲେ, ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଜିଲ୍ଲାପାଳ ବାରମ୍ବାର ବୈଠକ କରିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ। ସଞ୍ଜୟ, ଇଏ ଚିତ୍ର ନିହାତି ଭାବେ ବ୍ୟତିଗ୍ରସ୍ତ କରୁଛି, ନିହାତି ଭାବେ ମନକୁ ପ୍ରଶ୍ନ ଉଠୁଛି, ଯଦି ବାତ୍ୟା ମୁକାବିଲା ଆମେ ଏମିତି କରିବା, ତେବେ ବାତ୍ୟା ଯଦି ହେଲା ତାହେଲେ ଜୀବନହାନି ଯଦି ଲୋକମାନଙ୍କର ହୁଏ ତେବେ ଏଥିପାଇଁ ଦାୟୀ କିଏ ରହିବ? ସଞ୍ଜୟ, ଯଦି ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁ ଖବର ଆସି ପହଞ୍ଚିଲା, ସେ ଲୋକମାନେ ଯେତେବେଳେ ସେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଲେ ସେଠାରେ ତାଲା ପଡ଼ିଛି, ବର୍ତ୍ତମାନ କ'ଣ ଅପଡେଟ୍ ଅଛି? ସେମାନେ ଏ ରାତି କେମିତି ଯାପନ କରୁଛନ୍ତି? ସଞ୍ଜୟ, ନାଇଁ ବର୍ତ୍ତମାନ ଯେତେବେଳେ ଏ ଘଟଣାଟି ପହଞ୍ଚିଲା, ଗଣମାଧ୍ୟମ ପାଖରେ ପହଞ୍ଚିଲା, ଯେତେବେଳେ ଆମେ ଏ ଘଟଣାକୁ ଅଧିକ ଅନୁସନ୍ଧାନ କଲୁ, ସେତେବେଳେ ତା କିଛି ସମୟ ପରେ ଯେଉଁ ବ୍ଲକ ଅଧିକାରୀ ଆସି ସେଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ପହଞ୍ଚାଇଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏ ଘଟଣାଟି ଆମର ସହଯୋଗୀ ସଞ୍ଜୟ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ସେ ଯେଉଁଠାରେ ଅଛନ୍ତି ସେଠାରେ ଅବ୍ୟବସ୍ଥା ଲାଗି ରହିଛି, ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀର ଅବ୍ୟବସ୍ଥା ରହିଛି, ଏବଂ ବାତ୍ୟା ପ୍ରସ୍ତୁତି ନେଇ ସରକାର ଯେଉଁ ଦାବା କରୁଥିଲେ ଯେ ମୁକାବିଲା କରାଯିବ, ସେ ଦାବା କେମିତି ପୂରଣ ହେବ, କେତେ ସେ ଆହ୍ୱାନ ପୂରଣ ହେବ, ବାତ୍ୟା ମୁକାବିଲାରେ କେତେ ସଫଳ ହେବେ, ତା ତ କାଲି ବାତ୍ୟା ଇମ୍ପାକ୍ଟ ହେଲା ପରେ ଜଣାପଡ଼ିବ, ସାମ୍ନାକୁ ଆସିବ ଅନେକ ଗୁଡ଼ିଏ ସତ। କାରଣ କଚ୍ଚା ଘରେ ଥିବା ଅନେକ ଲୋକ ଏବେ ବି ତାଙ୍କୁ ପକ୍କା ଘର ମିଳିଲା ନାହିଁ, ସେପଟେ ବାତ୍ୟା ଆଶ୍ରୟସ୍ଥଳୀର ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଲଗାତାର ଭାବେ ଅର୍ଗସ୍ର ଅନେକ ପ୍ରତିନିଧି ବିଭିନ୍ନ ଜିଲ୍ଲାରୁ, ଖାସ କରି ଯେଉଁ 5 ଜିଲ୍ଲା ଫୋକସ୍ରେ ରହିଛି ସେ ନେଇକି ଆମେ ଅପଡେଟ୍ ଦେଉଥିଲୁ ଏବଂ ବାରମ୍ବାର ଅପଡେଟ୍ ଦେଇ ଚାଲୁଥିବୁ।